ସାଙ୍ଗମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ରାମ ଏବଂ ଚିକିର ମିଲନ। ବହୁତ ଧୁମଧାମରେ ସଜା ହେଉଥାଏ ଫଙ୍କସନ୍ କରିବା ପାଇଁ ଏବଂ ସେ ଫଙ୍କସନ୍ରେ ବହୁତ ଡେକୋରେସନ୍ ହୋଇଥାଏ ଏବଂ ଚିକି ଝିଅକୁ ଧରିକି ଏଣ୍ଟ୍ରି କରନ୍ତି। ସେତିକି ବେଳେ ଠିକ୍ ସେ ଜେଜେମା ଲକ୍ଷ୍ମଣ ଏବଂ ସମସ୍ତେ ଘରର ସପରିବାର ସମସ୍ତେ ସେ ଫଙ୍କସନ୍ରେ ଉପସ୍ଥିତ ଥାନ୍ତି। କିନ୍ତୁ ଚିକି ଛୁଆକୁ ଧରି ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇ ଖୁସି ହୋଇଯାଆନ୍ତି ଏବଂ ରାମ ଦେଖିକି ତାଙ୍କ ପାଖକୁ ଆସନ୍ତି ଆଉ କୁଣ୍ଢେଇ ପକାନ୍ତି। ଏତେ ଖୁସିର ମାହୋଲ ପାଲଟିଥାଏ ଯେ କହିଲେ ନ ସରେ। ଚିକି ତା ଛୁଆକୁ ବିପଦରୁ ରକ୍ଷା କରି ପୁଣି ଥରେ ଘରକୁ ଫେରାଇ ଆଣନ୍ତି ଆଉ ସମସ୍ତଙ୍କ ଆଗରେ ପ୍ରୁଭ୍ କରିଦିଅନ୍ତି ଯେ ସେ ତାଙ୍କ ଛୁଆ ପାଇଁ କ'ଣ କରିପାରନ୍ତି ଏବଂ ରାମ ସେଇଟା ଦେଖି ବହୁତ ଖୁସି ହୋଇଯାଇଥାନ୍ତି। ତ ସାଙ୍ଗମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି